ଭାରତର ବିଜୟ ଗର୍ଜନ। ଦୁବାଇ ମାଟିରେ ଭାରତର ଗର୍ଜନ ଶୁଭିଲା। କାଶ୍ମୀର ମନରେ ଟିକେ ହସ ଫୁଟିଲା। ସିନ୍ଦୁର ପୋଛିଥିଲା ଯିଏ ନାରୀର ମଥାରୁ, ଭାରତର ରଣହୁଙ୍କାରେ ହାରିଲା ସେ ଶେଷରୁ। ପାକ୍ ଖେଳାଳିଙ୍କୁ ଦେଖାଇଲା ଭାରତର କ୍ରୋଧ। ପହଲଗାମର ଆର୍ତ୍ତ ଚିତ୍କାର, ଅନାଥ ଶିଶୁଙ୍କ ପ୍ରତିଛବି ବିରୋଧ। ଅଭିମନ୍ୟୁ ନ ସାଜି ଚୌକା ଛକା ମାରି ଭେଦିଲା ପାକିସ୍ତାନର ଚକ୍ରବ୍ୟୁହ ବିଜୟ ଧ୍ୱଜା ଧରି। ପାର୍ବଣ ଅବସରରେ ତିଲକ ବର୍ମା ମା ଦୁର୍ଗା ସାଜି, 10 ହାତେ 10 ଅସ୍ତ୍ର ଧରି ପାକିସ୍ତାନର ମର୍ଦ୍ଦନ କାମ ସାଧି। ଅପରେସନ ସିନ୍ଦୁରର ବଳିଦାନ, ପ୍ରତି ଟୋପା ସିନ୍ଦୁର ଲାଗି। ଭାରତର ଏସିଆ ଉପରେ ରାଜତ୍ୱ, ପାକିସ୍ତାନରୁ ରକ୍ତ ଅଶ୍ରୁ ବାହାରି। ସତରେ ଭାରତର ଏ ବୁକୁଫଟା ଗର୍ଜନ, କାଶ୍ମୀରରୁ କନ୍ୟାକୁମାରୀ ଯାଏ ହେଲା ଶ୍ରବଣ।